ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଦେଖନ୍ତୁ, ଆସନ୍ତା 21, ଯାହାକି କାଲିଠାରୁ ଦେଖନ୍ତୁ ବିଧାନସଭା ରହିଅଛି। ଆଜି ଦେଖନ୍ତୁ ବିଧାୟକ ଦଳର ବୈଠକ। ଦେଖନ୍ତୁ, ବିରୋଧୀ ହାତରେ ଦେଖନ୍ତୁ ମାଳ ମାଳ ପ୍ରସଙ୍ଗ ରହିଅଛି। ସରକାରଙ୍କୁ ଘେରିବା ପାଇଁ ଦେଖନ୍ତୁ ବିରୋଧୀ ତରଫରୁ ଦେଖନ୍ତୁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଅଛି। ସେସବୁକୁ ନେଇ ଆଲୋଚନା କରିବା, କ'ଣ ସବୁ ରହିଛି ଡିଟେଲ୍ସ ଜାଣିପାରିବେ। ତା ସହିତ ଦେଖନ୍ତୁ, ବଜେଟ୍ ଅଧିବେଶନ ପୂର୍ବରୁ ସବୁ ଦଳର ଚାଲିଛି ରଣନୀତି। ଆଜି ଦେଖନ୍ତୁ ବସିବ ସର୍ବଦଳୀୟ ବୈଠକ। 20ରେ ଦେଖନ୍ତୁ ଭାଜପାର, 21ରେ ଦେଖନ୍ତୁ କଂଗ୍ରେସ, ବିଜେଡ଼ି ବିଧାୟକ ଦଳର ବୈଠକ। ଦେଖନ୍ତୁ, ମୁଖ୍ୟ ପ୍ରସଙ୍ଗ ବିରୋଧୀଙ୍କର ଦେଖନ୍ତୁ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ। ତା ସହିତ ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ରାଜ୍ୟ ବିରୋଧୀ ଆଭିମୁଖ୍ୟ ନେଇ ଘେରିବ ଶାସକ ବିଜେଡ଼ି ତରଫରୁ। ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରିବା। ତା ସହିତ ଦେଖନ୍ତୁ, ସବୁ ବର୍ଗ ପ୍ରାଥମିକ ଶିକ୍ଷକ ସଂଘର ଏକାଠି ହେଲେ 28 ଦେଖନ୍ତୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିକ୍ଷୋଭ କରାଯିବ। ବଜେଟ୍ ଅଧିବେଶନ ସମସ୍ତଙ୍କ ନଜର ରହିଅଛି, ଯାହାକି ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ତା ସହିତ ନୂଆ ନିଯୁକ୍ତି ପାଇଁ ଚାହିଁ ରହିଥିବା ଆଶାୟୀ ମଧ୍ୟ ଚାହିଁ ରହିଛନ୍ତି ଏ ବଜେଟ୍ ଅଧିବେଶନରେ ନିହାତି ଭାବରେ ଖୁସି ଖବର ଆସିବ ବୋଲି। ପ୍ରାଥମିକ ଶିକ୍ଷକଙ୍କ ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଅଛି, ସେସବୁକୁ ନେଇ ମଧ୍ୟ ଯାହାକି ବଜେଟ୍ରେ କିଛି ଉପସ୍ଥାପନ କରାଯାଇପାରେ ବୋଲି ସମସ୍ତଙ୍କର ନଜର ରହିଅଛି। ଆସନ୍ତୁ, ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, 21ରୁ ବିଧାନସଭା, ଆଜି ବିଧାୟକ ଦଳର ବୈଠକ, ବିରୋଧୀ ହାତରେ ଦେଖନ୍ତୁ ମାଳ ମାଳ ପ୍ରସଙ୍ଗ। ଦେଖନ୍ତୁ, ଆସନ୍ତା 21ରୁ ବିଧାନସଭା ବଜେଟ୍ ଅଧିବେଶନ। 2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କ ଏହା ଶେଷ ବଜେଟ୍ ଅଧିବେଶନ। ଆଗାମୀ ସାଧାରଣ ନିର୍ବାଚନ ତାତି ଏବେଠୁ ଅନୁଭୂତ ହେଲାଣି। ବିଗତ ଦିନରେ ଶିଥିଳ ପଡ଼ିଯାଇଥିବା ମୁଖ୍ୟ ବିରୋଧୀ ଦଳ ବିଜେପି ଏବଂ ଆଟାକିଂ ମୋଡ଼ରେ ରହିଅଛି। ଏଭଳି ସ୍ଥିତିରେ ଏବେ ବିରୋଧୀ ଦଳ ନିକଟରେ ରହିଛି ମାଳମାଳ ପ୍ରସଙ୍ଗ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପ୍ରସଙ୍ଗ ହେଉ କି ଗରିବ ମାଗଣା 5 କିଲୋ ଚାଉଳ କାଟିବା ପ୍ରସଙ୍ଗ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଖନ୍ତୁ ଅଯୋଗ୍ୟଙ୍କୁ ଘର ମିଳୁଥିବାରୁ ଆରମ୍ଭ କରି ଜେଲ୍ରେ ଗୋବିନ୍ଦର ମୃତ୍ୟୁ, ମହାନଦୀ ଜଳ ପ୍ରସଙ୍ଗ, ହକି ନାଁରେ ହରିଲୁଟ୍, ହକି ପାସ୍ ବଣ୍ଟନ ଦୁର୍ନୀତି, ବିଜୁଳି ଟିକସ, କେନ୍ଦ୍ରୀୟ ଅନୁଦାନ ବାଟମାରଣା, ପଞ୍ଚାୟତ ପଇସା ହଡ଼ପ, ସେ ସବୁକୁ ନେଇ ଦେଖନ୍ତୁ ବିଧାନସଭା ବୈଠକରେ ଦେଖନ୍ତୁ ସରକାରଙ୍କୁ ଘେରିବ ବିରୋଧୀ। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଦେଖନ୍ତୁ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ମଙ୍ଗଳବାର ଦେଖନ୍ତୁ ବିଜେଡ଼ି ଓ କଂଗ୍ରେସ ବିଧାୟକ ଦଳର ବୈଠକ ମଧ୍ୟ ରହିଅଛି। ତା ସହିତ ଦେଖନ୍ତୁ, ବଜେଟ୍ ଅଧିବେଶନ ପୂର୍ବରୁ ସବୁ ଦଳର ଚାଲିଛି ରଣନୀତି। ଆଜି ଦେଖନ୍ତୁ ବସିବ ସର୍ବଦଳୀୟ ବୈଠକ। ତାଙ୍କର ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ରହିଛି। ଦେଖନ୍ତୁ, ରାଜ୍ୟ ସରକାର 2023-24 ବର୍ଷ ପାଇଁ ଦେଖନ୍ତୁ ବଜେଟ୍ ଅଧିବେଶନ ଆସନ୍ତା 21 ତାରିଖରୁ ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟ ଦେଖନ୍ତୁ ଚାଲିବାକୁ ଥିବା ଏହି ଅଧିବେଶନରେ ଶାସକ ଦଳକୁ ଘେରିବା ଲାଗି ବିରୋଧୀ ନିଜର ରଣନୀତି ସଜାଡ଼ୁଛନ୍ତି। ତେବେ ଗୃହ ଭଲରେ କିପରି ଚାଲିବ, ସେ ନେଇ ଦେଖନ୍ତୁ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବ। ଏଥିରେ ଦେଖନ୍ତୁ ଗୃହକୁ ସୁରୁଖୁରୁରେ ଚଳାଇବାକୁ ଦେବା ପାଇଁ ବାଚସ୍ପତି ସବୁ ଦଳର ସହଯୋଗ ଲୋଡ଼ିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ରହିଅଛି, ଖବରକାଗଜ ମଧ୍ୟ ଆର୍ଟିକଲ ପ୍ରକାଶ ପାଇଛି। ସମସ୍ତଙ୍କ ନଜର ରହିଛି। ଦେଖନ୍ତୁ, ଯେଉଁ ବଜେଟ୍ ଆସନ୍ତାକାଲିଠାରୁ 21 ଯେଉଁ ହେବାକୁ ଯାଉଛି, ସେଥିରେ ସମସ୍ତଙ୍କ ନଜର ରହିଛି। ଯାହାକି ଅଙ୍ଗନବାଡ଼ି କର୍ମୀ ଦେଖନ୍ତୁ ଚାହିଁ ରହିଛନ୍ତି, ତାଙ୍କର ଯେଉଁ ଦାବି ପ୍ରତିଶ୍ରୁତି ଦିଆଯାଉଛି କିନ୍ତୁ ପୂରଣ ହୋଇନି, ସେମାନଙ୍କର ଦାବି କେବେ ପୂରଣ ହେବ। କିଛି ଦିନ ତଳେ ଆପଣ ଦେଖିଥିବେ, ତାଙ୍କ ନିଯୁକ୍ତିରେ ଦେଖନ୍ତୁ ଯୋଗ୍ୟତାରେ କିଛି ପରିବର୍ତ୍ତନ କରାଯାଇଅଛି। ତାଙ୍କର ଯେଉଁ ଦାବି ରହିଥିଲା, ସେସବୁ କେବେ ପୂରଣ ହେବ, ତାକୁ ନେଇ ସମସ୍ତଙ୍କର ନଜର ରହିଅଛି। ତା ସହିତ ପ୍ରାଥମିକ ଶିକ୍ଷକ ମଧ୍ୟ ତାଙ୍କର ତିନି ଦଫା ଦାବିକୁ ନେଇ ଦେଖନ୍ତୁ ବିଭିନ୍ନ ଥର ଦେଖନ୍ତୁ ବୈଠକ ମଧ୍ୟ ହୋଇଥିଲେ ମଧ୍ୟ, ସକାରାତ୍ମକ ଆଲୋଚନା ମଧ୍ୟ ଶେଷ ହୋଇଛି, କିନ୍ତୁ ଘୋଷଣା କରାଯାଇ ନାହିଁ। ତାକୁ ନେଇ ସମସ୍ତଙ୍କର ନଜର ରହିଛି। ସରକାର କେବେ ଘୋଷଣା କରିବେ? ବଜେଟ୍ ତାଙ୍କ ପାଇଁ ଖୁସି ଖବର ଆଣିବ କି? ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ତା ସହିତ ପ୍ରାଥମିକ ଶିକ୍ଷକ ସମସ୍ତେ ଚାହିଁ ରହିଛନ୍ତି, ବଜେଟ୍ ଅଧିବେଶନରେ ଏସବୁ ଚର୍ଚ୍ଚାରେ ରହିବ କି, ତାକୁ ନେଇ ସମସ୍ତଙ୍କ ନଜର ରହିଅଛି। ଦେଖନ୍ତୁ, ଆସନ୍ତା 28 ତାରିଖରୁ ଦେଖନ୍ତୁ ସବୁ ବର୍ଗର ପ୍ରାଥମିକ ଶିକ୍ଷକ ସଂଘ ଏକାଠି ହେଲେ 28 ଅନିର୍ଦ୍ଦିଷ୍ଟ କାଳ ଯାଏଁ ବିକ୍ଷୋଭ କରିବେ। ଦେଖନ୍ତୁ, ଆସନ୍ତା 28 ତାରିଖରୁ ଦେଖନ୍ତୁ ଅନିର୍ଦ୍ଦିଷ୍ଟ କାଳ ସରକାର ନ ଶୁଣିବା ପର୍ଯ୍ୟନ୍ତ ଦେଖନ୍ତୁ ବିକ୍ଷୋଭ କରିବେ, ଯାହାକି ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ତାଙ୍କର ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଛି, ଯାହାକି ତିନି ଦଫା ମୁଖ୍ୟ ଦାବି, ଯାହାକି ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ଉଚ୍ଛେଦ, କେନ୍ଦ୍ରୀୟ ହାର ଦରମା, ପୁରୁଣା ପେନ୍ସନରେ ସାମିଲ ଏବଂ 2800 ଗ୍ରେଡ୍ ପେ ତାଙ୍କର ମୁଖ୍ୟ ଦାବି ରହିଅଛି। ସେସବୁ ସରକାର କେବେ ପୂରଣ କରିବେ, ତାଙ୍କର ନଜର ରହିଅଛି। ବଜେଟ୍ ଅଧିବେଶନକୁ ନଜରରେ ରଖି ଦେଖନ୍ତୁ, 28 ତାରିଖ, 28 ତାରିଖ ଦେଖନ୍ତୁ, ସମୂହ ଦେଖନ୍ତୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବିକ୍ଷୋଭରେ ସାମିଲ ହେବା ପାଇଁ ଯାଉଛନ୍ତି ପ୍ରାଥମିକ ଶିକ୍ଷକ ସଂଘ ତରଫରୁ। ଦେଖାଯାଉ ସରକାର ପ୍ରାଥମିକ ଶିକ୍ଷକଙ୍କ ପାଇଁ ଖୁସି ଖବର କେବେ ଆଣିବେ, ତାଙ୍କର ଯେଉଁ ମୁଖ୍ୟ ଦାବି ଗୁଡ଼ିକ ରହିଛି ସେସବୁ କେବେ ପୂରଣ ହେବ। ତାକୁ ନେଇ କୌଣସି ଅପଡ଼େଟ୍ ମିଳେ ଯଥାଶୀଘ୍ର ପ୍ରୋଭାଇଡ଼ କରିଦିଆଯିବ। ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.